ଏଥର ପୁରୀରେ ମୋର ଶେଷ ରଥ ଆଉ କାଳିଆର ଏମିତିକା ରୂପ ଦେଖିବି କେବେ ଆଶା କରିନଥିଲି। Flashback. ନମସ୍କାର ବାଲେଶ୍ୱର, ମୁଁ ଆପଣଙ୍କ ଝିଅ ଜିଲ୍ଲି। ପ୍ରତ୍ୟେକ ମଣିଷଙ୍କ ଜୀବନରେ ନା ହଜାର ହଜାର ସ୍ୱପ୍ନ ଥାଏ। ଆଉ ସେଇ ହଜାର ହଜାର ସ୍ୱପ୍ନ ମଧ୍ୟରୁ ଏମିତି ଗୋଟେ ସ୍ୱପ୍ନ ଥିବ ଯେ ରଥଯାତ୍ରା ସମୟରେ ଆସି ପ୍ରଭୁଙ୍କ ରଥ ଦଉଡ଼ି ଟାଣି ପାରିବାର। ଏହା ସତ କି ମିଛ, ମତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏଇ ସବୁ ଦୃଶ୍ୟ ମୁଁ ଦିନେ ବସି ଟିଭିରେ ଦେଖୁଥିଲି। ଆଜି ଏତେ ଭାଗ୍ୟବାନ, ଯାହାକି ମୁଁ ସାମ୍ନାରେ ଦେଖିପାରିଛି। ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। ହଁ, ଜାଣିଛି, ମୋ ଧନ୍ୟବାଦ ତୋ ପାଇଁ ଗୋଟେ ଧୂଳିକଣା ମାତ୍ରକେ, କିନ୍ତୁ ତତେ ଧନ୍ୟବାଦ ଜଣାଇବାକୁ ପଛେ। ତୋର କଳା ମୁଖ, ଚକା ଚକା ଆଖି, ନାଲି ଓଠ, ଦେହରେ ତୁଳସୀ ଆଉ ମୁଣ୍ଡରେ ଟାଇଆ, ସେଇ ଝଲକ ଟିକକ ଦେଖିବା ପାଇଁ ବିଶ୍ୱବାସୀ ପୁରା ତରସି ଯାଆନ୍ତି। ତୁ ଆସିଲୁ ବିନା ଟାଇଆରେ। କିଏ କହୁଛନ୍ତି ଏଥର ଗୁରୁବାର ବୋଲି ତୁ ଟାଇଆ। କିଏ କଣ କହୁଛି ତା ମୁଁ ଶୁଣୁନି, ବଟ୍ ମୁଁ କହୁଛି ତୁ ପୁରା ଗରିବର ଠାକୁର ଜଗା ଆଉ ଧନୀର ଠାକୁର ବି। ଆଉ ତୁ କେମିତି ଦେଖିବୁ, ତୋର କୋଟି କୋଟି ଭକ୍ତ ଓଦା ହଉଛନ୍ତି ଆଉ ତୁ ଓଦା ନ ହେଇ ଆସିବୁ? କେତେ ସତ, କେତେ ମିଛ, ଆପଣ ମାନେ କମେଣ୍ଟ କରିକି ମତେ ନିଶ୍ଚିତ କହିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।